ଚଳୁଛି ପଶ୍ଚିମ ଓଡ଼ିଶା। ଖରା ନୁହେଁ ତ ଲାଗୁଛି ଯେମିତି ଆକାଶରୁ ଜଳନ୍ତା ଅଙ୍ଗାର ବର୍ଷୁଛି। ଗତ ଦୁଇ ତିନି ଦିନ ହେଲା ରାଜ୍ୟରେ ଦଶରୁ ଅଧିକ ସ୍ଥାନରେ ତାପମାତ୍ରା ଚାଳିଶ ଡିଗ୍ରୀରୁ ଅଧିକ ରହିଥିବା ବେଳେ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼ ଭଳି ସ୍ଥାନରେ ପାରଦ ଚଉରାଳିଶରୁ ପଇଁଚାଳିଶ ଡିଗ୍ରୀ ମଧ୍ୟରେ ରହୁଛି। ଗରମ ଓ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏପଟେ ଫୁନିମାଳରୁ ସଳଖିବାକୁ ଚେଷ୍ଟା କରୁଥିବା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଇଲାଣି ତାତି ଓ ଗୁଳୁଗୁଳି। ଆର୍ ଲୋକମାନେ ଏତେ ଭୟଭୀତ ହେଇଗଲେ ନା ଯେ ଯାହା ଜରୁରୀ କାମ ଅଛେ ତା ସେ ହିଁ ଟିଟିଲାଗଡ଼ ଆସିପାରୁଛେ, ନାଇଁ ତ ଘରମାନଙ୍କେ ରହିବାର ବ୍ୟବସ୍ଥା ହୋଇଛେ। ଯେ ଘରେ ରହିଲେ ବି କିଛି କାମ ନେଇ ଦେବାର, ଲାଇଟ୍ ନାଇଁନ, ସବୁ ଛୁଆମାନଙ୍କର ପୁରା ଫୁଡ଼ି ଫୁସ୍କା ବି ନା ହେଇଯାଉଛେ। ବହୁତ ଟାଣ ଖରା ହେଉଛି, ଘରୁ ବାହାରି ହୋଇ ବହୁତ କଷ୍ଟ ହୋଇଯାଉଛି। ସକାଳୁ ଉଠିକି ରୋଷେଇବାସ ସାରିବାକୁ ପଡ଼ୁଛି, ହ୍ୟୁମିଡ଼ିଟି ଲେବୁଲ୍ ବହୁତ ହାଇ ରହୁଛି, ଭାରି କଷ୍ଟ ହେଉଛି। ଆଉ ପର୍ସନାଲ୍ କାମରେ ବାହାରିବାକୁ ହେଲେ ବି ଇଚ୍ଛା ହେଉନି, ବେଳେବେଳେ ଘରେ ରହିବାକୁ ଭଲ ଲାଗୁଛି। ପ୍ରଚଣ୍ଡ ରୌଦ୍ର ତାପରେ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି ଜଳ କଷ୍ଟ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ଦୃଶ୍ୟ। ସହରଯାକ ପାଇପ୍ ବିଛା ଯାଇଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସିଛି, ହେଲେ ପ୍ରତିଦିନ ପାଣି ମିଳିବା ଏଠାକାର ଲୋକଙ୍କ ପାଇଁ ସ୍ୱପ୍ନ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଡୁଙ୍ଗୁରିପାଲି ବାସିନ୍ଦା। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକରେ ବି ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଯେଉଁଠି ଦେଖିବେ ଖାଲି ଅଚଳ ଷ୍ଟାଣ୍ଡ ପୋଷ୍ଟ। ଗାଁରେ ଥିବା ଏକମାତ୍ର ନଳକୂପ ଲୋକଙ୍କ ଚାହିଦା ମେଣ୍ଟାଇବାରେ ଅସମର୍ଥ, ଫଳରେ ପ୍ରଚଣ୍ଡ ଗ୍ରୀଷ୍ମରେ ଜଳ କଷ୍ଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆର୍ ଦିନେ ଦଶ ଦିନେ ପାଣି ଦେଉଛେ ବେଲେ ଅସୁବିଧା ଆମେ ପଡ଼ିଯାଉଛୁ। ବଡ଼ ବଡ଼ ଟାଙ୍କି କଲେ କାଁ କରିବୁ ଆଜ୍ଞା, ପାଣି ଖରା ମାସ ଦିନେ ଅସୁବିଧା ହେଉଛେ। ନଳକୁ ଆନୁ ଇନି ଶୁଣିକି ଆନୁ ଛାଣ ଚଲବ, ହେନ୍ତା ତ ଚଲବ, ଅସୁବିଧା ହେଉଛି ଖରା ମାସର ଦିନେ। ଆମକୁ ପାତା ବରିଙ୍ଗି ଦିଉଛେ, ପାଞ୍ଚ ବରଷ ହେଲା ନା ଚଲବାର ନି କିଛୁ ନି, ଆମେ ବୁଢ଼ା ବୁଢ଼ୀ ଲୋକ ଗୁଲଗୁଲା ଅବସ୍ଥା ହେଇକରି ପାଣି ନେଉଛୁଁ ଆମେ, ପାଣି ଟିକେ ନି ପିଆବା। ଏପଟେ ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ପୂର୍ବ ବିହାରରେ ସୃଷ୍ଟ ଘୂର୍ଣ୍ଣି ବଳୟର ପ୍ରଭାବ ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପଡ଼ିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା ତିନି ଚାରି ଦିନରେ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୂର୍ବ ବିହାରରେ ଗୋଟେ ଘୂର୍ଣ୍ଣି ବଳୟ 1500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବି ଯାଇଛି ଏବଂ ତାରି ପ୍ରଭାବରେ ଆମର ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଉତ୍ତର ମାନେ ପ୍ରାୟ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା ତିନି ଚାରି ଦିନ ପର୍ଯ୍ୟନ୍ତ ଦୁଇରୁ ତିନି ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ପାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ନାଙ୍କ ସହ ଟିଟିଲାଗଡ଼ରୁ ମାନସ ମହାନ୍ତି, ପାଟଣାଗଡ଼ରୁ ବଂଶୀଧର ସେଠ ଓ ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।